ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 28/1/25 ମଙ୍ଗଳବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ ପ୍ରଥମ ପିରିୟଡ଼ 10:30ରୁ 11:10, ହସ ଖେଳ ଭାଷା, ପ୍ରସଙ୍ଗ ଏଡ଼େ ଏଡ଼େ ବଡ଼। ଚନ୍ଦ୍ରବିନ୍ଦୁ ମାତ୍ରା ଚିହ୍ନିବେ। ECL 13.8 ହେଲା ୟେଲୋ କୋଡ୍। ପିଲାମାନେ ଚନ୍ଦ୍ରବିନ୍ଦୁ ମାତ୍ରା ଲଗେଇ ଚିହ୍ନିବେ ଓ ମାତ୍ରା ଲଗେଇ ଅକ୍ଷର ପଢ଼ିବେ ଓ ଲେଖିବେ। ମାତ୍ରା କାର୍ଡ ଟିଏଲ୍ଏମ୍। ଚନ୍ଦ୍ରବିନ୍ଦୁର ମାତ୍ରା ଚିହ୍ନାଇବେ ଓ ମାତ୍ରା ଲଗାଇ ଅକ୍ଷର ପଢ଼ାଇବେ। ଦ୍ୱିତୀୟ ପିରିୟଡ଼ 11:10ରୁ 11:50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 26 ଦିବସ 2ର କାର୍ଯ୍ୟ କରିବେ। ରୁ ଅକ୍ଷର ଚିହ୍ନିବେ, ଡିକୋଡିଂ ସମ୍ପର୍କିତ କାର୍ଯ୍ୟ କରିବେ। ECL 13.6 ହେଲା ୟେଲୋ କୋଡ୍। ପିଲାମାନେ ରୁ ଅକ୍ଷର ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଚିତ୍ର ଦେଖି ଶବ୍ଦ ଲେଖିବେ ଏବଂ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ରୁ ଅକ୍ଷର ଚିହ୍ନାଇବି। ତୃତୀୟ ପିରିୟଡ଼ 11:50ରୁ 12:35, ହସ ଖେଳ ଗଣିତ, ପ୍ରସଙ୍ଗ ଏଡ଼େ ଏଡ଼େ ବଡ଼। ସଂଖ୍ୟା ଗଣିବେ ଓ ସଂଖ୍ୟା ସୂଚକ ଲେଖିବେ। IL 3.13 ହେଲା ୟେଲୋ କୋଡ୍। ପିଲାମାନେ 21ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ସଂଖ୍ୟା ସୂଚକ ଲେଖିବେ। 21ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଓ ତାର ସଂଖ୍ୟା ସୂଚକ ଲେଖିବାକୁ କହିବି। ଚତୁର୍ଥ ପିରିୟଡ଼ 12:35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 27 ଦିବସ 1ର କାର୍ଯ୍ୟ କରିବେ। ବଡ଼ ସଂଖ୍ୟା ଚିହ୍ନଟ କରିବେ। IL 3.20 ହେଲା ୟେଲୋ କୋଡ୍। ପିଲାମାନେ ପ୍ରତି କୋଠରୀରେ ବଡ଼ ସଂଖ୍ୟା ଲେଖାଥିବା ଫଳଟିକୁ ରଙ୍ଗ ଦେବେ। କାର୍ଯ୍ୟପୁସ୍ତିକା ରଙ୍ଗ 150 ଟିଏଲ୍ଏମ୍। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ହସ ଖେଳ ପରିବେଶ, ପ୍ରସଙ୍ଗ ଏଡ଼େ ଏଡ଼େ ବଡ଼। ଓ କାର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ୍। ପିଲାମାନେ ଓ କାର ଚିହ୍ନିବେ, ଶବ୍ଦ ପଢ଼ିବେ ଓ ଲେଖିବେ। ମାତ୍ରା କାର୍ଡ ହେଲା ଟିଏଲ୍ଏମ୍। ଓ କାର ମାତ୍ରା ଚିହ୍ନାଇବି ଓ କାର ଥିବା ଶବ୍ଦ ପଢ଼ାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ କରିବେ। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପଶୁପକ୍ଷୀର ସଭା ପାଠଟିକୁ ପଢ଼ିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ପଶୁପକ୍ଷୀର ସଭା ପାଠଟିକୁ ଧାରା ପ୍ରବାହ ପଠନ କରାଇବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳଟିକୁ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ 10:30ରୁ 11:10, ଦ୍ୱିତୀୟ ଶ୍ରେଣୀ ହସ ଖୁସି ଭାଷା, ଚାଲ ଘର କରିବା ପ୍ରସଙ୍ଗ। ଠିକ୍ ବନାନ ସହିତ ଶବ୍ଦ ଓ ବାକ୍ୟ ଲେଖିବେ। OD 212 ହେଲା ୟେଲୋ କୋଡ୍। ପିଲାମାନେ ଠିକ୍ ବନାନ ସହିତ ସଠିକ୍ ଶବ୍ଦ ଓ ବାକ୍ୟ ଲେଖିବେ। ଯୁକ୍ତାକ୍ଷର ଥିବା ବାକ୍ୟ ଶ୍ରୁତଲିଖନ ଡାକିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ବଣ ଅଦାଲତ। ଜାତୀୟ ସଂକେତ ବିଷୟରେ ଧାରଣା ପାଇବେ। OD 309 ହେଲା ୟେଲୋ କୋଡ୍। ପିଲାମାନେ ଦେଶର ଜାତୀୟ ପଶୁ ପକ୍ଷୀ ଆଦିଙ୍କ ନାମ ଜାଣିବେ। ଚିତ୍ର ହେଲା ଟିଏଲ୍ଏମ୍। ଦେଶର ଜାତୀୟ ସଂକେତ ଗୁଡ଼ିକର ନାମ କହିବେ। ଦ୍ୱିତୀୟ ପିରିୟଡ଼ 11:10ରୁ 11:50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 156 କାର୍ଯ୍ୟଫର୍ଦ୍ଦ କରିବେ। ଡିକୋଡିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11:50ରୁ 12:35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, 12 ମାସର ନାମ ଜାଣିବା। ସପ୍ତାହର ନାମ ଲେଖିବେ। M 214 ହେଲା ୟେଲୋ କୋଡ୍। ପିଲାମାନେ ସପ୍ତାହର ସାତ ବାରର ନାମ କ୍ରମରେ ଲେଖିବେ ଏବଂ ସେହି ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ସପ୍ତାହର ସାତ ବାରର ନାମ କ୍ରମରେ ଲେଖିବାକୁ କହିବି ଓ ପ୍ରଶ୍ନ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଗଣିତ ମଜା, ଟଙ୍କା ପଇସା ହିସାବ କରିବା, ପ୍ରଶ୍ନର ସମାଧାନ କରିବେ। M 307 ହେଲା ୟେଲୋ କୋଡ୍। ପିଲାମାନେ ମଝି ଘରେ ଥିବା ଟଙ୍କାର ପରିମାଣ ସହିତ ସମାନ ଘରର ଟଙ୍କାକୁ ଗାର ଟାଣି ଯୋଡ଼ିବେ। ସମାନ ପରିମାଣର ଟଙ୍କା ଚିହ୍ନି ଗାର ଟାଣିବାକୁ କହିବି। ଚତୁର୍ଥ ପିରିୟଡ଼ 12:35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ ପ୍ରଶ୍ନଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଗଣିତ ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅଭ୍ୟାସ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସ ଖୁସି ପରିବେଶ, ପ୍ରସଙ୍ଗ ଚାଲ ଘର କରିବା। ପରିବେଶ ସଂରକ୍ଷଣ ବିଷୟରେ ଜାଣିବେ। OD 216 ହେଲା ୟେଲୋ କୋଡ଼୍। ପିଲାମାନେ ପରିବେଶ ସଂରକ୍ଷଣ ପ୍ରତି ଯତ୍ନବାନ ହେବେ। ଗଛ କାଟିବା ନାହିଁ ବୋଲି ପିଲାମାନଙ୍କୁ ପରାମର୍ଶ ଦେବି ଓ ପରିବେଶ ସଂରକ୍ଷଣ ବିଷୟରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ, ଜଣା ଅଜଣା। ପ୍ରସଙ୍ଗ ଆମର ଗୁରୁଜନ। ପରିବାର ସଦସ୍ୟଙ୍କ କାର୍ଯ୍ୟ ବିଷୟରେ ଜାଣିବେ। E 307 ହେଲା ୟେଲୋ କୋଡ଼୍। ପିଲାମାନେ ପରିବାର ସଦସ୍ୟଙ୍କ କାର୍ଯ୍ୟ ତାଲିକା କରିବେ। ପରିବାର ସଦସ୍ୟଙ୍କୁ କେଉଁ କାମରେ ସାହାଯ୍ୟ କରନ୍ତି ଓ ନିଜ ମା ବାପା ସେମାନଙ୍କ ପାଇଁ କ'ଣ ସବୁ କରନ୍ତି, ତାଲିକା କରିବା ପାଇଁ କହିବି। ଷଷ୍ଠ ପିରିୟଡ଼, 2:40ରୁ 3:20। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, କର୍ମାନୁଭୂତି ଶିକ୍ଷା। ପ୍ରସଙ୍ଗ ମାଟିରୁ ବସ୍ତୁ ତିଆରି କରିବେ। ମାଟିରୁ ବସ୍ତୁ ତିଆରି କରିବେ। ପିଲାମାନେ ମାଟିରୁ ସୁନ୍ଦର ସୁନ୍ଦର ବସ୍ତୁ ତିଆରି କରିବେ। ମାଟି ହେଲା ଟିଏଲ୍ଏମ୍। ମାଟିରେ ବସ୍ତୁ ତିଆରି କାର୍ଯ୍ୟ କରାଇବି। ସପ୍ତମ ପିରିୟଡ଼, 3:20ରୁ 4ଟା। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ମୌଖିକ ଭାଷାର ବିକାଶ। ପାଠାଗାର ବହି ପଠନ କରିବେ। ପିଲାମାନେ ପାଠାଗାର ବହି ଆଣି ପଢ଼ିବେ। ପାଠାଗାର ବହି ପିଲାମାନଙ୍କୁ ପଢ଼ିବାକୁ ଦେବି। ତ ଇଏ ଥିଲା ମଙ୍ଗଳବାରର ଲେସନ୍ ନୋଟ୍।